ସହରରେ ଖୁନ ଡକାୟତି ଏତେ ବଢିଗଲାଣି ଯେ ଖବର ପଢିବାକୁ ଆଉ ଭଲ ଲାଗୁନି। ବାଟୁଲ ଭାଇ, ବାଟୁଲ ଭାଇ। ଓହୋ ବାବୁମାନେ, ଏବେ ପୁଣି କୋଉ ଉଦ୍ଦେଶ୍ୟ ନେଇ ଆସିଛ? କୌଣସି ଖରାପ ଉଦ୍ଦେଶ୍ୟରେ ଆସିନୁ, ସହରର ବିଖ୍ୟାତ ମ୍ୟାଜିସିଆନ ଝଣ୍ଡୁ କୁମାରଙ୍କର ମ୍ୟାଜିକ ଶୋ ହଉଛି। ହଁ ବାଟୁଲ ଭାଇ, ସମସ୍ତେ ଦେଖିବାକୁ ଯାଉଛନ୍ତି। ବାଟୁଲ ଭାଇ, ଆମେ ବି ଯିବୁ, ତମେ ଆମକୁ ନେଇଚାଲ। ହଁ ବାଟୁଲ ଭାଇ, ନେଇଚାଲ, ଆମକୁ ନେଇଚାଲ। ଏମିତି କଥା, ଚାଲ ତାହେଲେ ଆଜି ସନ୍ଧ୍ୟା ବେଳେ। ମୁଁ ବି ବହୁତ ଦିନ ହେଲା କୌଣସି ସର୍କସ ମ୍ୟାଜିକ ଏସବୁ ଦେଖିନି। ସହରରେ ଏତେ ଖୁନ, ଏତେ ଲୁଟପାଟ ହଉଛି, ମନଟା ଜମା ଭଲ ଲାଗୁନି। ଦେଖନ୍ତୁ, ଏବେ ଆପଣ ମାନେ ଦେଖନ୍ତୁ ମୋ ହାତରେ ଥିବା ଏ ଅଣ୍ଡାଟାକୁ ମୁଁ ମୋ ମ୍ୟାଜିକ ଦ୍ୱାରା କଣ କରୁଛି। ଚୁପ କର, ସେଠିକି ଦେଖ ସେମାନେ କଣ କରୁଛନ୍ତି। ଦର୍ଶକ ମାନେ, ଏବେ ଏବେ ଆପଣ ମାନେ ଦେଖିବେ ଏଇ ଝଣ୍ଡୁ କୁମାରର ସବୁଠାରୁ ସ୍ପେଶାଲ ମ୍ୟାଜିକ। ଦେଖନ୍ତୁ ଦେଖନ୍ତୁ, ମୁଁ ଏଇ ଲୋକଟାକୁ ବସ୍ତା ଭିତରେ ପୁରେଇ ଏଇ ଲୁହାର ଚେନ୍ରେ ବାନ୍ଧି ଦେବେ। ତାପରେ ତାପରେ ଆପଣ ସମସ୍ତଙ୍କ ଆଗରେ ପୁରାପୁରି ଅଦୃଶ୍ୟ କରିଦେବେ। ଇଏ କଣ, ସେ ଏସବୁ କଣ କରୁଛନ୍ତି? ଲୋକଟାକୁ ବସ୍ତାରେ ପୁରେଇ କୁଆଡେ ପଠେଇବେ? ଆରେ ସେମିତି ବାନ୍ଧିଲେ ତ ସେ ଅଣନିଶ୍ୱାସୀ ହେଇ ମରିଯିବ ନା। ବନ୍ଦ କର ମଉସା, ତମରେ ଫୁ ଫୁ ଲୋକଟା ତ। ଆପଣ ଝଣ୍ଡୁ କୁମାର ଯାଦୁକୁ ପଣ୍ଡ କରିଦେଲେ? ମୁଁ ଯାଉଛି, ମୁଁ ଆପଣଙ୍କ ସାଙ୍ଗରେ କାମ କରିବିନି। ଏବେ କଣ ହବ? ଏବେ କଣ ହବ, ସମସ୍ତେ ତ ଜୋରରେ ରାଗିଗଲେଣି। ଏବେ ଏବେ ଆପଣଙ୍କୁ ହିଁ ସେ ବସ୍ତା ଭିତରେ ପଶିବାକୁ ହବ। ମୁଁ ଠିକ ଅଛି ଝଣ୍ଡୁ ବାବୁ, ମତେ ତାହେଲେ ପୁରେଇ ଦିଅନ୍ତୁ। ଜମାରୁ ବି ଭୟ କରିବେ ନାହିଁ, ଏବେ ମୁଣ୍ଡଟା ପୁରାନ୍ତୁ, ମୁଁ ବାନ୍ଧି ଦଉଛେ। ଏଇଟା ଏଇ ଝଣ୍ଡୁ କୁମାରର ସ୍ପେଶାଲ ମ୍ୟାଜିକ। ଠିକ ଅଛି, ଠିକ ଅଛି। ଏବେ କଣ ହବ ରେ ବାଚୋ? ବାଟୁଲ ଭାଇ ସେ ଚୁପେଇ ଦେଖେ। ତାକୁ ଧର, ତାକୁ ଧର, ତାକୁ ଧର।
कुलो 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 चो पो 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 भाग तम तो लगुची जमी मुंडा भितर धुआ बाहर पड़ो सो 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 प्रकृतरे से झंडू कुमार मैजिक देखे बापाई मते बस्तारे पुरेई दे थिला किंतु तमे समिति डाउथिलो काई बाटुल भाए मो कोन कहबी बस्ता भितरे जो कुकुडा डाकु से पुरेई दे थिले सेही मते खंपु थिला कुकुडा ये की कथा अरे ये की कथा अरे ये कोन होचे ठी अरे अरे वो कुकुड़ा उड़े पड़ोच रहा है वो कुकुड़ा ना उड़े पड़ोचे अरे पड़ोचे धरा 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 क्या ऐसा धरा ने देखो अरे क्या डिगा धरा ने वो कुकुड़ा चंडू को मेरे कुकुड़ा पड़ोच ले ना हले मिट्टी को था ये तो तारा मैजिक मनुष्य को बस्तरे पूरे आगवर रखी थी कुकुड़ा को बाहर करी कही बा मैजिक करी बस्तरे थी लोक को कुकुड़ा करी दे सतरे बोका बनाउथिला आमको किंतु मु आउ गोटे कथा जम्मारु बुझी पारुनी को कथा तमे जते बेले डेउथिलो सेते बेले घर द्वार रास्ता गाडी सब किछि थरुथिला मु भी थरुथिली किंतु तमरे शैतान दिटा तो पूरा पूरी ठीक ठाक थिले केमिति ओ ए कथा आमे माने तो बांटुल भाई चुप मैजिक बांटल भाई तो समिति रागी कौन कही देले ता बोली कौन सतरे से गरम कडे नहीं चली आसीबो किछि माने माने कौन सेटा तो गोटे किछि मानवी मानव मानव कौन कोंदे बाचो ऑफ मानव की बिकता गोटे कोंदे सेटा को गोटे को कोंतो मानविकता मानविकता यस किछि मानविकता नहे यार प्रतिशोध नबा दरकार दरकार माने आज निश्चय करबा ऑलरेडी प्रतिशोध रा प्लान टा मो करी सारी छि रे बाचो सतरे ना कोन कहटिके कहटिके खूब सिरकेट प्लान कानरे कहिबे अरे मूर्ख सेटा सिरकेट नो ह सीक्रेट सीक्रेट माने गुप्त कह मते सही एक कथा हला को रोड टिके पटस पट हेई गला एडजस्ट करी बुझी जा भाई सोन सोन यार जबरदस्त प्लान कम खर्च रे बहुत किछ घटिबो ताहाले आज खरा बेले एकदम ए जाई तो पुजारी बाहर को आसिलानी आसिबो पांटुल भाई रो खाइबा सरीले से आसिबो ए बिच्चू सेटी देख आसिला हेना बाबा बाबा मुए कालो पकरे प्लेट गुडा धोइबा को जाउचे आ किछे दरकार पड़िले जमार भी पार्टी करिबेने बुझिले त ए बिच्चू फटा अरे फुलौची रहो हो ए ला बाला मार काले लो गोली मारला क्रैश गोली मारला मत पड़े चल बच्चो पड़े चल आ
ଫୁଲାରେ ପୂଜାରୀ ଢୋସ। ବାଚୋ ବିଚୋ ତମେ ମାନେ ଆଜି ଏକୁଟିଆ ସ୍କୁଲ ଯାଅ, ମୁଁ ଯାଇପାରିବିନି। କାହିଁକି ବାଟୁଲ ଭାଇ? ନନା ଆଜି କଚଡ଼ା ଖାଇ ମୋର ଦାମି ଦାମି 80 ପ୍ଲେଟ ଭାଙ୍ଗି ଦେଇଛି, ତା ଗୋଡ଼ ବି ମାଡ଼ ହେଇଛି, ତାକୁ ଏକୁଟିଆ ଛାଡ଼ିକି ଯିବିନି। ଆରେ ବାପରେ, ଏମିତି ହେଇଛି? ପୂଜାରୀକୁ ଏଇ କିଣି ଘରୁ ତଡ଼ି ଦିଅ ବାଟୁଲ ଭାଇ। 80 ପ୍ଲେଟ କଣ ଛୋଟ କଥା? ସେ କଥା ମୁଁ ବୁଝିବି, ତମେ ମାନେ ଏବେ ସ୍କୁଲକୁ ଯାଅ, ନହେଲେ ଏଠୁ ଧକ୍କା ମାରି ବାହାର କରିଦେବି। ଠିକ ଅଛି ବାଟୁଲ ଭାଇ। ଠିଆ ହେଇ ମତେ ଅନେଇଛୁ କଣ? ମୁଁ କଣ ଉତ୍ତମ ମହାନ୍ତି ଭଳିଆ ଦେଖାଯାଉଛି ତତେ? ନାଇଁ ସାର୍, ଆପଣ ବାଣ୍ଟୁ ନାଇଁ ମନେ ବିମଳ ବାବୁ। କହିଲୁ ଦେଖି ବଦମାସ ପିଲା, ପ୍ରତିଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ଆଉ ପଶ୍ଚିମ ଦିଗରେ ଅସ୍ତ ହୁଏ। ଓ, ଏଇଟା କହିବାକୁ ହବ? ପ୍ରତିଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ଆଉ ପଶ୍ଚିମ ଦିଗରେ ଅସ୍ତ ହୁଏ। ଚମ୍ପ ଚମ୍ପ। ଆରେ ଅଲକ୍ଷଣରେ, ତତେ ଏଇଟା ମୁଁ ଇଂରାଜୀରେ ଟ୍ରାନ୍ସଲେସନ କରିବାକୁ କହିଥିଲି। ଓ, ଏଇଟା ଆଗରୁ କହିଥାନ୍ତେ ନା, ଏଇଟା ତ ବହୁତ ସହଜ ସାର। ତାହେଲେ ତୁ କହିପାରୁନୁ କାହିଁକି ରେ? କହୁଛି ତ ସାର, ଏଇ ତ କହୁଛି ସାଙ୍ଗେ ସାଙ୍ଗ ସାର। ପ୍ରତିଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇଥାଏ, ତା ମାନେ ହେଲା ଡେଲି ଡେଲି ସନ୍। ବାଚୋ, ପୂର୍ବ ଦିଗରେ ଇଂରାଜୀଟା କଣ କିରେ? ଇଷ୍ଟ ଇଷ୍ଟ। ହଁ ହଁ ହଁ, ଡେଲି ଡେଲି ସନ୍ ଅପ୍ ଇଷ୍ଟ ସାଇଡ୍ ଡାଉନ୍ ୱେଷ୍ଟ ସାଇଡ୍। ସବୁ କଣ କହି ଯାଉଛୁ କିରେ ଇଡିଅଟ? ଏ ଷ୍ଟୁପିଡ୍ ନନ୍‌ସେନ୍ସ କୋଟିକାରା, 100 ବେତ ପାହାର ତତେ ଯଦି ମୁଁ ନ ମାରିଛି ଆଜି, ଆସେ ଚୁପଚାପ ଏଠିକି ଆସେ। ନା ସର, ଶୀଘ୍ର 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 ଆସେ କହୁଛି। ମୋ ଜୀବନ ଆଜି ବଞ୍ଚାଇ ଦେଇଛୁ ରେ ବାଚୁ, ବଢିଆ ବଢିଆ, ବହୁତ ବଢିଆ କାମ କରିଛୁ ତୁ। ଏତେ ଦିନ ପରେ ତୁ ମୋର ଗୋଟେ ମସ୍ତ କାମ କରିଦେଇଛୁ ମୋ ସାଙ୍ଗ। ତୁ ମାଡ଼ ଖାଇବୁ ଆଉ ମୁଁ ସେଠି ବସି ଦେଖିବି। କହ କ୍ଲାସ ଭିତରେ ବନ୍ଧୁକ ଥିଲା, ମତେ ଗୁଳି ମାରିଛନ୍ତି। ଏତେବେଳକୁ ମୋର କଣ ହେଇଥାନ୍ତା? ମାନେ ସେ ଗୁଳିଟା ପୁରା ମୋ କାନ ପାଖ ଦେଇ ଗଲା ବାଟୋଲ। ଗୁଳି? ସକାଳେ ନନା ଗୁଳି ଶବ୍ଦ ଶୁଣି ପଡିଗଲା, ଏବେ ପୁଣି ସାର୍ ବି ଗୁଳି କଥା କହୁଛନ୍ତି, ଅଜବ କଥା। କଥାଟା କଣ କିରେ ଲମ୍ବ କର୍ଣ୍ଣ? ସେଇ କଥା ତ ମୁଁ ବି ଭାବୁଛି ବାଟୁଲ ଭାଇ। ରୁହ ରୁହ ବାଟୁଲ ଭାଇ, ମୁଁ ସେମାନଙ୍କ କଥା ଶୁଣି ପାରୁଛି। ହଠାତ୍ ମୋ ମୁଣ୍ଡରେ ତୋର ଠୁଙ୍ଗା ବମ୍ ଆଇଡିଆଟା ପଶିଗଲା। ସନ୍ଧ୍ୟା ବେଳେ ଯୋଉ ଖୋଲା ମିକ୍ସଚର ଖାଇଥିଲେ ସେଇ ଦିଟା ଠୁଙ୍ଗାକୁ କାମରେ ଲଗେଇଦେଲି। ୟାକୁ ହିଁ କୁହନ୍ତି ମୋ ଜିଗିରି ଦୋସ୍ତ, ଟୁ ବଡି ୱାନ୍ ଆତ୍ମା। ତୋ ଇଂରାଜୀର ଜବାବ ନାହିଁ ରେ ବିଚୁ। ଏଇଟା ତାହେଲେ ସେମାନଙ୍କ କାମ? ମୋର ବି କାଇଁ ସେମାନଙ୍କ ଉପରେ ସନ୍ଦେହ ହଉଥିଲା, ଅଲକ୍ଷଣ ଦିଟା ଠୁଙ୍ଗା ଫଟେଇ ଲମ୍ବ ଆସିଲୁ ମୋ ସାଙ୍ଗରେ। ଚାଲ ଶୁଣ ଲମ୍ବ, ତୁ କାମ ଆରମ୍ଭ କରିଦେ ଏବେ, ଠିକ ଯେମିତି କହିଥିଲି, ଖୁବ ସାବଧାନ,
ବଦମାସ ଦିଟା ଯେମିତି କିଛି ନ ଜାଣିପାରନ୍ତି। ନାଇଁ ବେଣ୍ଟୁଲ ଭାଇ, କିଛି ବି ଜାଣିପାରିବେନି। ତମେ ଦେଖିବ ମୁଁ ସବୁ କାମ ଠିକରେ କରିଦେଇ ଆସିବି। ଆସୁଛି ତାହେଲେ, ତମେ କାରଖାନା ପଛପଟକୁ ଚାଲି ଯାଅ। ହଉ ହଉ, ଖୁବ ସାବଧାନ। ପବନ ଖାଉଛୁ। ବାଟୁ ବାବୁ ସ୍କୁଲରେ ଅସୁସ୍ଥ ହେଇଗଲେ ତ ସେଥିପାଇଁ ସ୍କୁଲ ଶୀଘ୍ର ଶୀଘ୍ର ଛୁଟି ହେଇଗଲା। ତୁ ଏଠି ଲମ୍ବ, ତୋ ହାତରେ ସେଇଟା କଣ କିରେ? ଏଇଟା ଏଇଟା ତ ଚକୋଲେଟ ବୋତଲ, ୟା ଭିତରେ ଖାଲି ଚକୋଲେଟ ଅଛି। ଚକୋଲେଟ କାଇଁ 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 ଚକୋଲେଟ କାଇଁ? ଆମ ସାହି କ୍ଲବର ଆଜି ବାର୍ଷିକ କ୍ରୀଡା ପ୍ରତିଯୋଗିତା ହଉଛି, ଏବେ ଚକୋଲେଟ ଦୌଡ ପ୍ରତିଯୋଗିତା ହବ, ସେଥିପାଇଁ ଚକୋଲେଟ ବୋତଲଟା ଦୂରରେ କୋଠି ରଖିବା ପାଇଁ ଆସିଛି। ଚକୋଲେଟ ଦୌଡ ପ୍ରତିଯୋଗିତା, ସେଇଟା କେମିତି କାଟିକେ ଶୁଣେ? ୟାକୁ ମୁଁ ଦୂରରେ କୋଠି ରଖିଦେଇଯିବି, ଆଉ ବୋତଲକୁ ସାଙ୍ଗରେ ନେଇ ସୂତା ବାନ୍ଧି ପୁଣି ସେଇ ସୂତା ନେଇ ଦୌଡ ଯୋଉଠୁ ଆରମ୍ଭ ସେଇଠିକି ଯିବି। ଯିଏ ପ୍ରଥମେ ସୂତା ଦେଖି ବାଟ ଚିହ୍ନି ଏଇ ଚକୋଲେଟ ବୋତଲକୁ ଉଦ୍ଧାର କରି ପୁଣି ଫେରି ଆସି ପାରିବ ସେ ହିଁ ପ୍ରାଇଜ ପାଇବ। ବଢିଆ ଖେଳ ତ ଲମ୍ବ, ତୋର ଆଉ କୋଉଠିକି ଯିବା ଦରକାର ନାହିଁ, ଏଇଠି ଆମ ପାଖରେ ବୋତଲଟା ରଖିଦେଇ ଯା। ଯିଏ ପ୍ରଥମେ ଦୌଡିକି ଏଠିକି ଆସିବ ତା ହାତରେ ଏଇ ଚକୋଲେଟ ଡବାଟା ମୁଁ ଦେଇଦେବି। ଆମକୁ ଦେଲେ ଏଠି କିଛି ଝଗଡ଼ା ଝାଟି ହବ ନାହିଁ। ତମେ ମାନେ ବଞ୍ଚେଇ ଦେଲ, ତାହେଲେ ଏବେ ମୁଁ ନିଶ୍ଚିତ। ଧର ତାହେଲେ, ଏଇ ନିଅ ସୂତାଟାକୁ ବୋତଲରେ ବାନ୍ଧି ଦିଅ। ଶୀଘ୍ର ଦେ। ରହିଥାଉ ଧନମଣି, ମାନେ ବାଘ ଦେଖିଥିଲ ଏବେ ଭାଗ ଦେଖିବ। ତାହେଲେ ଏଇ ସୂତା ନେଇ ମୁଁ ପଥ ନିର୍ଦ୍ଦେଶ କରି ଯାଉଛି ଅବିକା। ହଁ ହଁ, ନିଶ୍ଚିନ୍ତରେ ଯା, ଆମେ ଦି ଜଣ ତାକି ଅଛୁ। ଆଉ ଆଜି ସକାଳୁ କାହା ମୁହଁ ଦେଖିଥିଲେ କହିଲୁ? ବସି ବସି ଗୋଟେ ବୋତଲ ଚକୋଲେଟ ଆରମ୍ଭ କର, ଆରମ୍ଭ ମାସ୍ତିଟା ଜାଣିପାରୁ ନାହାନ୍ତି ଯେ ଏଇଟା ଖାଲି ସୂତା ନୁହଁ, କାରଖାନାରୁ ଆସିଥିବା ବାରୁଦ ବି ଏଥିରେ ଲାଗିଛି। ଏଥର ଜାଣିପାରିବେ ବାଟଲ ଭାଇ, ଚାଲ ବାଟଲ ଭାଇ ଏଥର ଯାଇ ଦେଖିବା। ଏଇଟା ତମର ଠୁଙ୍ଗା ବମ୍ ନୁହଁ ରେ, ଆଣ୍ଟି ଚକୋଲେଟ ବମ୍। କଣି କଣି 50ଟା ବମ୍ ରଖିଥିଲ? କଣ ଏମିତି ଲାଗିଲା ତମମାନଙ୍କୁ? ବଢିଆ ଠିକ୍ ନା?